ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ମଧୁବାବୁ ପେନ୍ସନରେ 2025 ସମ୍ବୋଧନରେ ଯଦି ଆପଣ ବୃଦ୍ଧ, ବିକଳାଙ୍ଗ, ବିଧବା, ଅସମର୍ଥ, ଦୁର୍ବଳ ପରିସ୍ଥିତିରେ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେବ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଉପରେ କ୍ଲିକ୍ କରି ରଖନ୍ତୁ, ତାହେଲେ ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସାରା ଓଡ଼ିଶାରେ ଦ୍ୱାରା ଏବେ ଚର୍ଚ୍ଚାରେ ରହିଛି। ଏକ ସାମାଜିକ ସୁରକ୍ଷା ଯୋଜନାରେ ଏହି ଯୋଜନାକୁ ନେଇ 2008ରେ ଲାଗୁ ହୋଇଥିଲା। ତ ପ୍ରଶ୍ନ ଉଠିଛି, 3500 ଟଙ୍କା ଏହା କେବେ ଲାଗୁ ହେବ ଆଉ କେଉଁମାନଙ୍କୁ ମିଳିବ? ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୂଚନା ମିଳିଯିବ। ବୃଦ୍ଧ, ଅସମର୍ଥ, ଅପଙ୍ଗ, ବିଧବା ମହିଳାମାନେ ବା ଆର୍ଥିକ ଦୁର୍ବଳରେ ରହୁଥିବା ଲୋକମାନଙ୍କୁ ସେମାନଙ୍କ ସମାଜ ଅନ୍ୟ ଉପଯୁକ୍ତ ସମର୍ଥନ ହୋଇପାରିବେ। ତେବେ ଯୋଜନାର ମୁଖ୍ୟ ଲାଭ ଓ ମାସିକ ପେନ୍ସନ୍ ହିସାବରେ ଆପଣମାନଙ୍କୁ ଏଥିରେ ମିଳିବା ପାଇଁ ଯାଉଛି ଟଙ୍କା, ଯାହାକି 1000 ଟଙ୍କା ଲେଖାଏଁ ଦେଉଥିଲେ। ଚାଲନ୍ତୁ ଆମେ ଆପଣମାନଙ୍କୁ କିଛି ନୂଆ ଅପଡ଼େଟ୍ ଦେବା ପାଇଁ ଯିବା, ଯାହାକି ଆଧାରିକ ତଥ୍ୟ ଅନୁସାରେ ଯେଉଁମାନେ 60 ବର୍ଷ ଠାରୁ 79 ବର୍ଷ ମାଧ୍ୟମରେ ବୟସମାନେ ପୂର୍ବରୁ 1000 ଟଙ୍କା ମାସିକ ପେନ୍ସନ୍ ପାଉଥିଲେ, ବର୍ତ୍ତମାନ ତାପରେ 80 ବର୍ଷରୁ ନେଇ ତାଠାରୁ ଅଧିକ ବୟସ ହେଲେ 1200 ଟଙ୍କା ଲେଖାଏଁ ପେନ୍ସନ୍ ମିଳୁଛି ଏବେ, ଆପଣମାନେ ଜାଣିଥିବେ। ତେବେ ଏହି ଜୁନ୍ 2025ରେ ନୂତନ ବୃଦ୍ଧି କରିବା ପାଇଁ ସରକାର 3500 ଟଙ୍କା ଲେଖାଏଁ ବୃଦ୍ଧି ପାଇଁ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ ଏହି ଜୁନ୍ର ବଡ଼ ଅପଡ଼େଟ୍ଟି କ'ଣ ରହିଛି, ଯାହାକୁ ନେଇ ମଧୁବାବୁ ପେନ୍ସନ୍ ଯୋଜନାରେ ଚର୍ଚ୍ଚିତ ରହିଥିଲା ଯେ ସବୁ ହିତକାରୀଙ୍କ ଚାରିଆଡ଼େ ଗ୍ରାମ ପଞ୍ଚାୟତରେ ଯେଉଁମାନେ ସବୁ ହିତକାରୀ ଅଛନ୍ତି, ସେମାନେ ସବୁ ଆବେଦନ କରିଛନ୍ତି। ସେମାନଙ୍କର ବୟସ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, କିନ୍ତୁ ସେମାନଙ୍କୁ ସେଇ 12,000 ଟଙ୍କା ମିଳିବ କି ନାହିଁ? ଆପଣମାନେ ଜାଣିଥିବେ ବହୁତ ସାରା ସ୍କିମ୍ ଅଛି ଯାହାକି ଲୋକମାନେ 12,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯାହାକି ମଧୁବାବୁ ପେନ୍ସନ୍ ଯୋଜନାରେ ଏଥିରେ ଆପଣମାନଙ୍କୁ 1200 ଟଙ୍କା ଦିଆଯାଉଛି, କିନ୍ତୁ ସରକାର ତରଫରୁ 3500 ଟଙ୍କା ଲେଖାଏଁ କୁହାଯାଇଥିଲା। କିନ୍ତୁ କଥା ଦେଇକି କଥା ରଖିନାହାନ୍ତି ସରକାର, ଯାହାକୁ ନେଇ ଯୋଜନାରେ ଆବେଦନ ପ୍ରକ୍ରିୟା ଯେଉଁମାନେ ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି, ତେବେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଟିକେ ଦେଖନ୍ତୁ। ତା ସହିତ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯୋଜନାର ଆବେଦନକାରୀଙ୍କ ପ୍ରକ୍ରିୟା ମଧ୍ୟ ଜାଣିବା ନିହାତି ଦରକାର। ପ୍ରଥମେ ନିଜ ଜିଲ୍ଲାର ଓଡ଼ିଶାରେ ଗ୍ରାମ ହେଉ କିମ୍ବା ସହରରେ ଲୋକସେବା କେନ୍ଦ୍ରକୁ ଯାଇ ସୋସିଆଲ ସିକ୍ୟୁରିଟି ମାଧ୍ୟମରେ ଆପଣମାନଙ୍କୁ ଏଇ ଯୋଜନାକୁ ଆବେଦନ କରିବା ପାଇଁ ପଡ଼ିବ ଅନଲାଇନରେ। ନହେଲେ ଆପଣଙ୍କର ପଞ୍ଚାୟତରେ ଯଦି ସରପଞ୍ଚ ହେଉ କିମ୍ବା ବ୍ଲକ ହେଉ, ଅଧିକାରୀଙ୍କ ନିକଟକୁ ପାଖକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆବଶ୍ୟକ କ'ଣ ଡକୁମେଣ୍ଟ ରହୁଛି ନା ଜନ୍ମ ତାରିଖ, ଆଧାର ନମ୍ବର, ବ୍ୟାଙ୍କ ଖାତା ଏବଂ ଆୟ ସାର୍ଟିଫିକେଟ ଇତ୍ୟାଦି। ତା ସହିତ ଆପଣଙ୍କ ଏସବୁକୁ ଜେରକ୍ସକୁ ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। କେଉଁଠି? ବ୍ଲକ ନହେଲେ ଆପଣଙ୍କର ସରପଞ୍ଚ ପାଖରେ ଏସବୁକୁ ଦେବା ପାଇଁ ପଡ଼ିବ। ପଞ୍ଚାୟତ ଅଧିକାରୀ କିଏ? ଆମର ସରପଞ୍ଚ ରହୁଛି, ଯାହାକି ସରପଞ୍ଚ ପରେ ଆପଣମାନେ ଯାହାକୁ ଦେବେ ଯେତେବେଳେ ୱାର୍ଡ଼ିଂ ଆସିବ। ତେବେ ଓଡ଼ିଶା ସରକାର ଏଇ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାରେ ସ୍ଥାନୀୟ ନିବାସୀ ହେବା ଦରକାର ଏବଂ ଆପଣଙ୍କର ଯେତେବେଳେ 60 ବୟସରୁ ହେଇଯିବ ତ ଆପଣମାନଙ୍କୁ ମିଳିବ। ବିଧବା ହେଉ କିମ୍ବା ଅସମର୍ଥ ଲୋକ ହେଉ, କିମ୍ବା ସେମାନେ ଯଦି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାହେଲେ ସେମାନେ ବି ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ, ଯାହାକୁ ଦେଇ ସୂଚନା ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ନିଜର ମଧ୍ୟ ପେନ୍ସନ୍ ତା ଲିଷ୍ଟ ଆବେଦନ ମଧ୍ୟ କରିବା ସମୟରେ ମଧ୍ୟ ଚେକ୍ କରିପାରିବେ, ଯାହାକି ତା ପୋର୍ଟାଲ ମଧ୍ୟ ଆସିଯାଇଛି। ଅଫିସିଆଲି ସାଇଟ୍ କ'ଣ ରହିଛି ନା SSEP। PD ପୋର୍ଟାଲକୁ ଯାଇ ଚାର୍ଜ କରନ୍ତୁ। ଚାର୍ଜ କରିବା ଦ୍ୱାରା ଆପଣମାନେ ସେଠି ଯାଇକି ନିଜ ଲିଷ୍ଟ ମଧ୍ୟ ଦେଖିପାରିବେ। ଆବେଦନ କରିସାରିଲା ପରେ କିଛି ଦିନ ଗଲା ପରେ, ଧରି ନିଅନ୍ତୁ ଆପଣ 15 ଦିନ ପାଇଁ ଆବେଦନ କରିଛନ୍ତି, 15 ଦିନ ପରେ ଆପଣଙ୍କ ଆରାମସେ ଯାଇକି ଲିଷ୍ଟ ଦେଖିପାରିବେ। ନହେଲେ ଆପଣମାନେ ବୁଝି ପାରିବେ ଯେ କେତେ ଦିନ ଭିତରେ ଆପଣଙ୍କର ଲିଷ୍ଟଟା ଆସିବ। ସେମାନେ ଯଦି କାମ ସ୍ପିଡ଼ି ଥିବ ତାହେଲେ ଶୀଘ୍ର ହେଇଯିବ, କାମ ଯଦି ସ୍ପିଡ଼ି ନଥିବ ତାହେଲେ ଶୀଘ୍ର ହେବ ନାହିଁ। ଦର୍ଶକ ବନ୍ଧୁ, ତାପରେ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଆବେଦନ କରିଥିବାର ଶେଷ ପ୍ରକ୍ରିୟାର ଅନୁଯାୟୀ ପ୍ରକାଶିତ କରାଯାଏ, ଯାହାକି ଯେଉଁମାନେ ସବୁ ଆବେଦନ କରିଥିବେ ସେମାନଙ୍କ ନାମକୁ ଟିକେ ଭେରିଫାଇ କରିକି ଆପଣଙ୍କର ବୟସ ଠିକ୍ ଅଛି କି ନାହିଁ, ଏସବୁକୁ ନେଇକି ସେମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ତେବେ ସୂଚନା ଅନୁସାରେ 2025ରେ ନୂତନ ବୃଦ୍ଧି ପାଇଁ 3500 ଟଙ୍କା କେବେ ଲାଗୁ ହେବ, ଏହି ପ୍ରଶ୍ନକୁ ନେଇ ବାରମ୍ବାର ଉଠୁଥିବାର ଚର୍ଚ୍ଚାରେ ଏବେ ଚାରିଆଡ଼େ ରହିଛି, ଯାହାକି ଆପଣମାନେ ଜାଣିଥିବେ। କିନ୍ତୁ ଲୋକସେବା କେନ୍ଦ୍ରରେ ଏବେ ସୋସିଆଲ ସିକ୍ୟୁରିଟି ଅନୁଯାୟୀ ଯେଉଁମାନେ ଓଡ଼ିଶା ଗ୍ରାମୀଣ ସହରରେ ରହୁଛନ୍ତି କିମ୍ବା ଆପଣମାନଙ୍କର ନାଁ ଅଛି ପଞ୍ଚାୟତରେ, ତାହେଲେ ସେଇ ଲୋକମାନଙ୍କୁ ମିଳିବ ଯଦି ଆପଣ ଗ୍ରାମ ଅଞ୍ଚଳରେ ବାସନ୍ତ ଅଛନ୍ତି। ଆଉ ଆପଣଙ୍କର ଯଦି ଗୋଟିଏ କଥା କହି ରଖୁଛି, ଡକୁମେଣ୍ଟ ସବୁବେଳେ ଭେରିଫାଇ କରିକି ରଖିବେ, ଯେମିତିକି ଆପଣଙ୍କର ଆଧାର card, voter ID card, PAN card, bank ଖାତାରେ ସବୁ ମ୍ୟାଚିଂ ହେଉଥିବା ଦରକାର। କାରଣ ଆଗାମୀରେ ଯେତେବେଳେ ବି ଆପଣ ଆବେଦନ କରିବେ ସେତେବେଳେ ଆପଣଙ୍କୁ ହଇରାଣ ଆଉ ହେବ ନାହିଁ। ଯେଉଁମାନଙ୍କର 60 ବୟସ ହେଇଯାଇଛି ଭଲ କଥା, ତ ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଯେତେବେଳେ 59 ବୟସ ହେବ ସେତେବେଳେ ଆପଣ କେବଳ ଗୋଟେ ହିଁ ଟିକେ ଫର୍ମ ଭରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ପୁଣି 1200 ଟଙ୍କା ଲେଖା ମିଳିବ। ସେଇଟା ଆପଣ ବ୍ଲକରେ କରିପାରିବେ, ନହେଲେ ସରପଞ୍ଚ ସହିତ ଯୋଗାଯୋଗ କରିବେ। କାରଣ ସେତେବେଳେ କେଉଁ ପୋଜିସନ୍ରେ ଚାଲିଥିବ ସବୁ ଜିନିଷ ଗୁଡ଼ା ତ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଯାହାକି ମଧୁଆ ପେନ୍ସନ୍ ଛୁଆରେ ଓଡ଼ିଶା ସରକାର ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ତ ଏହା ହେଲା ଆପଣଙ୍କର ସତ୍ୟତା କଥା। ତେବେ ଆଶା କରୁଛି ଏ ଭିଡ଼ିଓ ଆପଣ ବହୁତ ସାରା ହେଲ୍ପନି ହେଇଥିବ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କି ଆପଣ କେତେ ଟଙ୍କା ପାଉଛନ୍ତି, ଆପଣ କେତେ ଟଙ୍କା ପୁଣି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଏସବୁ ହିସାବରେ କମେଣ୍ଟ କଲେ ହୁଏତ ଓଡ଼ିଶା ସରକାରଙ୍କ ଉପରେ ନଜର ପଡ଼ିପାରେ ଯେ କି ଆମେ ଯେଉଁ କଥା ଦେଇଥିଲୁ ସେ କଥାର ତା'ର ମୂଲ୍ୟ ଆମେ ରଖିଲୁ ନାହିଁ। ଯେଉଁମାନଙ୍କୁ ଦେଖନ୍ତୁ, ସବୁ ଜିନିଷ ରେଟ୍ ବଢ଼ୁଛି, ତ ଏପଟେ ସରକାର ଦେଉଛନ୍ତି, ସେପଟେ ସରକାର ନେଉଛନ୍ତି, ସେ ଖାଲି ଦେଉନାହାନ୍ତି ଆମକୁ। ଯଦି ଆପଣ କଥା ଦେଇଥିଲେ କାହିଁକି ଆମର କଥା ପୂରଣ କଲେନି? ତ ଏଇଭଳି ଏକା କ୍ୱେଶ୍ଚନ୍ ସବୁଆଡ଼େ ଚର୍ଚ୍ଚାରେ ରହିଛି। ତେବେ ଇଏ ଥିଲା ମଧୁଆ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଉପକୃତ ହୋଇଥିଲେ। ଯଦି ଆପଣ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ରଶ୍ନର ଏବେ ଉତ୍ତର ପାଇଁ ଆମେ ଅପେକ୍ଷା କରିବୁ ଏବଂ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖାହେବ। ନମସ୍କାର।